गुड मॉर्निंग फ्रेंड्स, सकाल गुरुत्वपूर्ण खबर में पुणि थे आपण मैं स्वागत करुच्चे मोजिता फ्रेंड्स। प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिटरे रही महामारी के आक्रांत क्यों जिले के सुस्थ होती संपूर्ण खबर आम यही भिड मध्यम रही तेणु आपण मैंने दुई मिनिट अधिक समय दे यही भिड को शेष पर्यंत देखु एवं आज दिन खबर जानापी आपण को कौन भिड कि न्यूज पेपर देखा पड़ेनि से चलत डेरी भिड उपर नजर पकड़ा नजर पकवा पूर्व जदि आम चैनल नुआ हो भिड देखुं तो तले दी नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे अल् नोटिफिकेशन को दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल भिड सर्वप्रथम पाइबापी आम सह जोड़ रही था जहाद्वारा आम जी नुआ भिड आपण पहुँच सर्वप्रथमें नंबर एक विदेश जात्री आसला पुणी बड़ खबर महामारी विरोध में देश में प्रथम आंटी महामारी भाइरस विश्वदेशी टीका कोवैक्सीन एक गुरुत्वपूर्ण भूमिका ग्रहण कर मात्र भारत बायोटेक द्वारा निर्मित यह टीका एपर्यंत हु द्वारा अनुमोदन होना यार जरूरीकालीन व्यवहार अनुमोदन करने पूर्व हु आसंता 4 नवेम्बर सुधा अनेक देश भारतीय मान को कोवैक्सीन द्वितीय डोज नहीं देश में भ्रमण करने को अनुमति देते आए ओमान जोड़ी हो तेरे वर्तमान ओमान कोवैक्सीन को महामारी टीका अनुमोदन तालिकार अंतर्भुक्त कर जहाँकि ओमान राजधानी मस्काडे भारत दूतावास एक प्रेस विज्ञप्ति जारी कर यह सूचना प्रदान करते जहाँकि रिपोर्ट अनुसार ओमान सरकार भारत समस्त यात्री को अनुमति देवे जो थे कि जो मैंने यात्रा कर 15 दिन पूर्व कोवैक्सीन उभय डोज नहीं प्रमाण रही थी। नंबर दुई ममता मृत्यु मामला को नहीं आसला पुणी बड़ खबर गतकाल कांग्रेस केन्द्र नेतृत्वबृंद सहित मृत शिक्षयित्री ममता मेहर परिवार लोक भेटा पर वरिष्ठ नेता तथा विधायक नरसिंह मिश्र निज प्रतिक्रिया रखी कहते ममता मेहर को न्याय देवाई कि देवा बेले कलाकोट पिंधि से यह सहित आहरी आज द्वितीय थर पर पीड़िता परिवारवर्ग सहित आम समस्त आलोचना कले से समस्त को सूचना प्रदान कर भोजी 500 लोक अनुमति देवा दावी अल इंडिया मालिक संघ महामारी कटक टेन्ट हाउस मालिक मैंने बहु क्षति सही एपरिक अनेक टेन्ट व्यवसायी से ही व्यवसाय छाड़ी अनेक व्यवसाय आपणे नेइछंती तेणु संक्रमण कमुथबारो भोजी 500 लोक किंवा अधिक लोक अनुमति सरकार सहायता जोगे नदेले आगामी दिन में आंदोलन होबा बोली ऑल ओडिशा टेन्ट हाउस मालिक संघ चेतावनी देइछंती। नंबर तीन राज्य में पुणि बढ़ शीत राज्य में एवं उत्तरा पवन बहुत फलर पाग सुखला और खराटिया रही किंतु आसंता सप्ताह पर्यंत पाग सुखला और खराटिया रो आज ठार 2 तारीख पर्यंत राज्य में सर्वनिम्न तापमात्रा 2-3 डिग्री सेल्सियस कमी पारे बोली पानीपाग विभाग पक्ष तरफ सूचना मिली एवं यह प्रभाव में राज्य में थंडा प्रकोप सामान्य बढ़ तेज सूचना अनुसार दक्षिण बंगोपसागर में एक लघुचाप सृष्टि होतीबारु तमिलनाडु और केरल में वर्षा हेबो यह प्रभाव में ओके फरफ 31 और नवेम्बर 1 में गंजाम गजपति और कोरापुट जिले में पाग मेघुआ रहा हालुका वर्षा होबार संभावना रही। नंबर 4 आसला समस्त एलएसी धारी बहुत बड़ खबर जदि आप एलएसी निवेश करने को योजना करे आपण एक सुवर्ण सुजोग रही आज आम आपको एमती एक योजना विषय कि पॉलिसी विषय कहवाक जाऊँ जो थी निवेश कर आपड़ निजे फायदा पाईपारे तेज एलएसी तरफ जारी होता एक नुआ स्कीम होलएसी जीवन उमंग प्लान रखी जहाँकि अनेक दृष्टि यह पॉलिसी अन्य पॉलिसी ठू भिन्न जहाँकि 90 दिन आरंभ कर 55 वर्ष वयस्क व्यक्ति मैंने यार लाभ उठिपारे एवं यह एक एंडोमेंट प्लान आहरी जमाराशि सहित मेच्युरी समय खूब अधिक लाभ पाइपारे जहाँकि आपण को प्रतिमास 1,302 टका निवेश करने को पड़े और एपण को 28 लक्ष टा पर्यंत रिटर्न मिल पार। नंबर 5 पुणी बढ़ी पारे एलपीजी सिलिंडर मूल्य देश में बढ़ुता दरदाम देखी ग्राहकों पर पड़ी चड़क जहाँकि पेट्रोल पनीपरिया पर बढ़ाक जाऊँगी एलपीजी सिलिंडर आसंता सप्ताह आहरी दर वृद्धि बढ़ाने आशंका सृष्टि होबे कहुचे एवं प्रति सिलिंडर पिछा कंपनी प्राय 100 टकर क्षति सहित से किसी अंश ग्राहकों मुंडे लगे से उद्यम करेंगे बोली चर्चा होती प्रतिमास प्रति सप्ताह एलपीजी दाम संशोधन होेष थर लगे 6 अक्टोबर में एलपीजी दाम 15 टका बढ़ी। नंबर 6 यही तारीख में मुख्यमंत्री संबलपुर गस्त जीवे मुख्यमंत्री नवीन पंडायक जहाँकि आसंता 2 तारीख में मुख्यमंत्री संबलपुर गस्त नहीं सूचना रही विजु स्वास्थ्य कल्याण योजना स्मार्ट कार्ड बंटन सहित अन्य प्रकल्प
ଶୁଭାରମ୍ଭ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି, ଯାହାକି ମୁଖ୍ୟମନ୍ତ୍ରୀ ଗ୍ରସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ମମତା ମେହର ହତ୍ୟା ଘଟଣାକୁ ନେଇ ରାଜ୍ୟବ୍ୟାପୀ ଏବେ ବିଜେପି ଏବଂ କଂଗ୍ରେସ ବିକ୍ଷୋଭ ଏବଂ ପ୍ରତିବାଦ ପ୍ରଦର୍ଶନ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନଭେମ୍ବର 2 ପ୍ରସାରିତ ଗ୍ରସ୍ତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ନମ୍ବର 7 ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ 2022 ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ଜାରି ରହିଛି ଏବଂ କେନ୍ଦ୍ର ନିର୍ବାଚନ କମିଶନ 2021 ଜାନୁଆରୀ 1 ସୁଦ୍ଧା ଭୋଟର ତାଲିକା ପ୍ରଦାନ କରିସାରିଛନ୍ତି। ଏବଂ ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ସର୍ବଦଳୀୟ ବୈଠକ ଡକାଯାଇଛି, ଯାହାକି ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ ଏବଂ ଧାର୍ଯ୍ୟ ତାରିଖ ଅନୁସାରେ ଜିଲ୍ଲାମାନେ ସେମାନଙ୍କ ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 8 ହାରିବ କରୋନା, ମହାମାରୀକୁ ମାତ ଦେବାକୁ ଘରକୁ ଘର ବୁଲି ଦିଆଯିବ ଟିକା। ହାରିବ କରୋନା, ତେବେ ମହାମାରୀକୁ ମାତ ଦେବାକୁ କେନ୍ଦ୍ର ସରକାରଙ୍କ ନୂଆ ପଦକ୍ଷେପ। ଏବେ ଗତ କିଛିଦିନ ଭିତରେ ଦେଶରେ 100 ଟିକାକରଣ ଅଭିଯାନ କୀର୍ତ୍ତିମାନ ସ୍ଥାପନ ହୋଇଛି, ଯାହାକି ଆଗକୁ ଏହି ଟିକାକରଣକୁ ବ୍ୟାପକ କରିବାକୁ ଡୋର୍ ଟୁ ଡୋର୍ ଟିକାକରଣ ଅଭିଯାନ ଆରମ୍ଭ ହେବ। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ମହାମାରୀକୁ ମାତ ଦେବାକୁ ଘରକୁ ଘର ବୁଲି ଦିଆଯିବ ଟିକା ବୋଲି ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ସ୍ୱାସ୍ଥ୍ୟକର୍ମୀମାନେ ଏହିସବୁ କାମ କରିବେ। ନମ୍ବର 9 ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପ୍ରତିଷ୍ଠା ହେବ ଥାନା। ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥାନା ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ଏ ନେଇ ବିଧାନସଭାରେ ଗୃହ ବିଭାଗର ଷ୍ଟାଣ୍ଡାର୍ଡ କମିଟି ବୈଠକରେ ଆଲୋଚନା ହୋଇଛି। ତେବେ ଜିଲ୍ଲାର ଅନେକ ସଂସ୍କାର ଆଣିବା ପାଇଁ ଏହି ବୈଠକ ଆଲୋଚନା ହେଉଥିବା ବେଳେ କମିଟିର ଅଧ୍ୟକ୍ଷ କିଶୋର ମହାନ୍ତି ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10 ଇଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଇଶ୍ରମ କାର୍ଡ଼କୁ ନେଇ ଆସିଲା ଏବେ ବଡ଼ ଖବର। ଯଦି ଆପଣମାନେ ଇଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଏ ନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, ଯାହାକି ପ୍ରଥମ କିସ୍ତି କେବେ ମିଳିବ ଆସନ୍ତୁ ଜାଣିବା ଏହି ବିଷୟରେ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି କି ଇଶ୍ରମ କାର୍ଡ଼ ମିଳିବ ପ୍ରଥମ କିସ୍ତି 10,000। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା ଏବଂ ସୋସିଆଲ ମିଡ଼ିଆରେ ଏହି ଖବର ଏବେ ଭାଇରାଲ କିମ୍ବା ଘୁରି ବୁଲୁଛି। ତେବେ ଏହି ଯୋଜନାକୁ ନେଇ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ ଆପଣ କରିପାରିବେ ଏବଂ ଯେଉଁମାନେ ଏବେ ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଜାନୁଆରୀ 2022 ଯାହା ସବୁ ବେନିଫିଟ୍ ଅଛି ସେମାନେ ସବୁ ଏଥିରେ ଲାଭ ଉଠାଇ ପାରିବେ ଏବଂ ଏହି ଯେଉଁ 10,000 କହିଛନ୍ତି ଏହା ସମ୍ପୂର୍ଣ୍ଣ ଭାବେ ଏବେ ଘୋଷଣା ହୋଇନାହିଁ। ନମ୍ବର 11 ଚାଷୀଙ୍କ ପାଇଁ ବଡ଼ ଖବର, 4 ଭିତରେ ଜମା କରନ୍ତୁ ଏହିସବୁ ଡକ୍ୟୁମେଣ୍ଟ, ଆକାଉଣ୍ଟକୁ ଆସିବ 4,000। ପିଏମ୍ କିସାନ ସମ୍ମାନନିଧି ଯୋଜନା ମାଧ୍ୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିସାନ ଯୋଜନାରେ ରେଜିଷ୍ଟ୍ରେସନ କରିଥିବା ରାସନ କାର୍ଡ଼କୁ ଏବେ ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ରାସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତି କିମ୍ବା 10 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଏବେ ପିଏମ୍ କିସାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାରେ ଲାଭ ମିଳିବ ଏବଂ ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ତେବେ ଡକ୍ୟୁମେଣ୍ଟକୁ ଏକ PDF ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାସହ ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍ ଏବଂ ଘୋଷଣା ପତ୍ରର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ନମ୍ବର 12 ପାକିସ୍ତାନର ବିଜୟ ଉତ୍ସବ ପାଳନ କରୁଥିବା ଲୋକଙ୍କ ବିରୋଧରେ ଲାଗୁ ହେବ ଦେଶଦ୍ରୋହୀ ଆଇନ। October 24 T20 ମ୍ୟାଚ୍ରେ ଭାରତ ଉପରେ ପାକିସ୍ତାନର ବିଜୟ ଉତ୍ସବ ପାଳନ କରୁଥିବା ଲୋକଙ୍କ ବିରୋଧରେ ଦେଶଦ୍ରୋହ ଆଇନ ଲାଗୁ ହେବ ବୋଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ମୁତାବକ ଗତ T20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପରେ ଜାତୀୟ ବିରୋଧୀ ସ୍ଲୋଗାନ ଦେଇ ଆଗ୍ରାରେ 3 କାଶ୍ମୀର ଛାତ୍ରଙ୍କୁ ଗିରଫ କରାଯାଇଥିଲା। ନମ୍ବର 13 ଏହିମାନଙ୍କୁ ମିଳିବ ମାଗଣା ରାସନ ସହ ଏହିମାନଙ୍କୁ ମିଳିବ ମାଗଣା ଚିକିତ୍ସା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ଏବେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋର କରିଛନ୍ତି, ଯାହାକି ବିଭିନ୍ନ ରାଜନୈତିକ ଦଳମାନେ ଭୋଟକୁ ଲୋଭାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା ଏବେ ଘୋଷଣା କରିଛନ୍ତି, ଯାହାକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ କଲେଜ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟର ଦେବା ପାଇଁ ଘୋଷଣା କରିଥିବା ବୋଲି ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ଲୋକମାନଙ୍କୁ କିମ୍ବା ସମସ୍ତଙ୍କୁ 10,00,000 ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ତେବେ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବିଦ୍ୟୁତ୍ ବିଲ୍ ଛାଡ଼ କରିଥିଲେ ଏବଂ ମହିଳାଙ୍କ ପାଇଁ 40% ଟିକେଟ୍ ସଂରକ୍ଷଣ କରିଥିଲେ ଏବଂ ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି ଯୁବପିଢ଼ିଙ୍କ ମଧ୍ୟରେ ମାଗଣା ଟ୍ୟାବ୍ଲେଟ୍ ଏବଂ ସ୍ମାର୍ଟଫୋନ୍ ବଣ୍ଟାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ସେହିପରି
ମହାମାରୀ ପାଇଁ ଘୋଷଣା ହୋଇଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହି ଯୋଜନା ମାଧ୍ୟମରେ ଗରିବମାନଙ୍କୁ ମାଗଣା ରାସନ ବଣ୍ଟାଯାଉଛି। ନମ୍ବର ଚଉଦ, 28 ଲକ୍ଷ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଉତ୍ତରପ୍ରଦେଶର 28 ଲକ୍ଷ କର୍ମଚାରୀଙ୍କ ଏବଂ ପେନ୍ସନ୍ଭୋଗୀ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ମିଳିଛି ଉପହାର। ତେବେ ସେମାନଙ୍କୁ ବୋନସର ଉପହାର ଦେଇଛନ୍ତି ଯୋଗୀ ସରକାର। ତେବେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ବୋନସର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଞ୍ଜୁରି ଦେଇଛନ୍ତି, ଯାହାକି ଅକ୍ଟୋବର ଦରମା ସହିତ ଏହା ନଭେମ୍ବରରେ ପ୍ରଦାନ କରାଯିବ। ତେବେ ସୂତ୍ର ଅନୁସାରେ ବୋନସର 25% ନଗଦ ଏବଂ 75% GPF ପଠାଯିବ। ଏହାର ସର୍ବାଧିକ ସୀମା 7,000 ଟଙ୍କା ବୋଲି ପ୍ରସ୍ତାବ ଦିଆଯାଇଛି। ଏହା ସହିତ କର୍ମଚାରୀମାନଙ୍କୁ 30 ଦିନ ପାଇଁ 6,908 ଟଙ୍କା ବୋନସ ଦିଆଯାଇପାରେ। ନମ୍ବର ପନ୍ଦର, ନଭେମ୍ବର 3 ଯାଏଁ ମହାମାରୀ କଟକଣା ବୃଦ୍ଧି କଲେ କେନ୍ଦ୍ର ସରକାର। ମହାମାରୀ ପାଇଁ ଦେଶରେ ବର୍ତ୍ତମାନ ଜାରି ରହିଥିବା କଟକଣା ବା କଣ୍ଟେନମେଣ୍ଟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ବର୍ତ୍ତମାନ ନଭେମ୍ବର 3 ଯାଏଁ ବୃଦ୍ଧି କରିଛନ୍ତି। ତେବେ ବର୍ତ୍ତମାନ କିଛି ରାଜ୍ୟ ଏବଂ କିଛି ଅଞ୍ଚଳରେ ମହାମାରୀ ସଂକ୍ରମଣ ଅବ୍ୟାହତ ରହିଛି, ତେଣୁ ଏହି ବିସ୍ଫୋରକ ରୂପ ନେବା ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏବଂ ଏହା ସହ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଚିବ ଅଜୟ ଭାଲ୍ଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖି ନଭେମ୍ବର 3 ଯାଏଁ କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଏବଂ ଗତ ମାସରେ ମଧ୍ୟ ସେ ଚିଠି ଲେଖି ସତର୍କ ରହିବାକୁ କହିଥିଲେ, ଯାହାକି ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ମହାମାରୀର ଉଚିତ ବ୍ୟବହାର ଉଲ୍ଲଂଘନ ହେବାର ଆଶଙ୍କା ରହିଛି ବୋଲି ସେ ସମସ୍ତଙ୍କୁ ଚେତାଇ ଦେଇଥିଲେ। ନମ୍ବର 16, ରାଜ୍ୟବାସୀଙ୍କ 1,800 କୋଟି ଟଙ୍କାର ଜଲକର ଛାଡ଼। ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳର ଲୋକଙ୍କୁ ଖୁସି କରିବାକୁ ଆଜି ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାର ପୁଣି ବିଲ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହା ଆଜି ବଡ଼ ଘୋଷଣା କରିଛନ୍ତି। ତେବେ ପାଣି ବିଲ୍ ଛାଡ଼ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ଉପରେ ପ୍ରାୟ 1,800 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏହା ସହ ଏଣିକି ମାସିକ 50 ଟଙ୍କା ଚାର୍ଜ କରିବାକୁ କ୍ୟାବିନେଟ୍ ମଞ୍ଜୁରି ନେଇଛି।